ଭୁବନେଶ୍ୱରରେ ଏ ଯେଉଁ ବ୍ରହ୍ମପୁରରେ ଏବେ ଯେଉଁ ଘଟଣା ଘଟିଲା, ଆମର 4 ଜଣ କର୍ପୋରେଟର ବିଜେପି ଛାଡ଼ି ବିଜେଡ଼ିରେ ମିଶିଲେ, ତ ସେ ସମ୍ବନ୍ଧିତ ଇଏ ପାର୍ଟିର ସିମ୍ବଲରେ ଇଲେକ୍ସନ୍ ଲଢ଼ିଥିଲେ। ଅନେକ କାର୍ଯ୍ୟକର୍ତ୍ତା ନିଜର ଶକ୍ତି ସାଧନ ଲଗାଇକରି ସେମାନଙ୍କୁ ଜିତେଇଥିଲେ। ୟା ପରେ ନିଜର ଲାଭ ଲୋଭରେ ସେମାନେ ଦଳ ଛାଡ଼ିକରି ଅନ୍ୟ ଦଳରେ ମିଶିବା, ଆଉ ଯେଉଁ ନିୟମ ଅନ୍ୟ ଦଳକୁ ଯିବାର ଅଛି ତା କୋରମ ପୂର୍ତ୍ତି ନ ହୋଇକରି ମିଶିବା, ତା ବିରୁଦ୍ଧରେ ଆଜି ପାର୍ଟି ଇଲେକ୍ସନ୍ କମିଶନର ପାଖେ ସେମାନଙ୍କ ନାଁରେ କେସ୍ କଲା। ତାକୁ ନୋଟିସ୍ ହେବା ପର୍ଯ୍ୟନ୍ତ ଏ କାମ ଚାଲି ରହିବ। ଦଳ ବଦଳ କେସ୍ ହିସାବରେ ଇଏ କେସ୍ଟି ହୋଇଛି। ବ୍ରହ୍ମପୁର ଘଟଣା, ବ୍ରହ୍ମପୁର କର୍ପୋରେସନ ଏରିଆର ଘଟଣା, ତାର ନିୟମଗତ ଯେଉଁ ବ୍ୟବସ୍ଥା ଥିବ ତା ଉପରେ କାର୍ଯ୍ୟ ହେବ। ସେ ବିଷୟ ଦଳ ଅବଗତ କରାଇଛି, ଯେଉଁ ନିୟମ ଅଛି, ଯେଉଁ 2015 ନିୟମ ଅଧୀନରେ ଯେଉଁ ଯେଉଁ ବିଷୟ ଅଛି, କର୍ପୋରେସନ ନିର୍ବାଚନର ଦଳ ବଦଳ କରିବାକୁ ହେଲେ କେତେ ପରସେଣ୍ଟେଜ ଦରକାର, ସେ ଅନୁସାରେ ତାର ଦଳ ତାକୁ ଆଜି ଲିଖିତ ଇଲେକ୍ସନ୍ କମିଶନଙ୍କ ପକ୍ଷେ ଅଭିଯୋଗ କରିଛି, ଆଉ ସେ ନିୟମ ଅନୁସାରେ କାର୍ଯ୍ୟ ହେଉ ବୋଲି ନିବେଦନ କରିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।